ଆଜିର ସମୟରେ ଆମେ ସମସ୍ତେ କୌଣସି ନା କୌଣସି ଦୌଡ଼ରେ ଦୌଡ଼ୁଛୁ। କାହାକୁ ସଫଳତା ଦରକାର, କାହାକୁ ପ୍ରତିଷ୍ଠା ତ ଆଉ କାହାକୁ ପ୍ରଚୁର ଧନ। କିନ୍ତୁ ଏହିସବୁ ପାଇବା ଭିତରେ ଆମେ ଏକ ବଡ଼ ଜିନିଷ ଭୁଲିଯାଉଁ, ତାହା ହେଉଛି ଜୀବନର ପ୍ରକୃତ ସତ୍ୟ। ଯେତେବେଳେ ଆମେ ହାରିଯାଉଁ, ଯେତେବେଳେ ଭାଗ୍ୟ ଆମକୁ ଶକ୍ତ ଚାପୁଡ଼ା ମାରେ, ସେତେବେଳେ ଆମେ ଭାଙ୍ଗି ପଡ଼ୁ। କିନ୍ତୁ ମନେ ରଖନ୍ତୁ, ଯେ ପର୍ଯ୍ୟନ୍ତ ଆପଣ କଷ୍ଟ, ଯନ୍ତ୍ରଣା ଏବଂ ମୃତ୍ୟୁର ସତ୍ୟକୁ ଗ୍ରହଣ ନ କରିଛନ୍ତି, ସେ ପର୍ଯ୍ୟନ୍ତ ଆପଣ ପ୍ରକୃତରେ ଜୀବନ ଜୀଇଁବା ଶିଖିନାହାନ୍ତି। ଆସନ୍ତୁ, ଭଗବାନ ବୁଦ୍ଧଙ୍କ ଜୀବନର ଏକ ଅତି ଶକ୍ତିଶାଳୀ ଏବଂ ହୃଦୟସ୍ପର୍ଶୀ କାହାଣୀକୁ ବୁଝିବା, ଯାହା ଆପଣଙ୍କୁ ଭିତରୁ ସମ୍ପୂର୍ଣ୍ଣ ବଦଳାଇ ଦେବ। ବହୁ ବର୍ଷ ପୂର୍ବର କଥା। ଶ୍ରାବସ୍ତୀ ନଗରୀରେ କିସା ଗୌତମୀ ନାମକ ଜଣେ ମହିଳା ରହୁଥିଲେ। ସେ ବହୁତ ଗରିବ ଥିଲେ, କିନ୍ତୁ ତାଙ୍କ ପାଖରେ ଏକ ଅମୂଲ୍ୟ ରତ୍ନ ଥିଲା, ତାଙ୍କର ଏକମାତ୍ର ଶିଶୁପୁତ୍ର। ସେହି ପୁତ୍ର ହିଁ ତାଙ୍କ ଜୀବନର ସର୍ବସ୍ୱ ଥିଲା, ତାଙ୍କ ଜଞ୍ଜାଳମୟ ଦୁନିଆର ଏକମାତ୍ର ଆଲୋକ ଥିଲା। କିନ୍ତୁ ଦିନେ ହଠାତ୍ ଏକ ଅଘଟଣ ଘଟିଲା। କୌଣସି ଏକ ରୋଗରେ ପୀଡ଼ିତ ହୋଇ ସେହି ଛୋଟ ଶିଶୁଟିର ମୃତ୍ୟୁ ହୋଇଗଲା। କିସା ଗୌତମୀଙ୍କ ଉପରେ ଯେମିତି ଆକାଶ ଭାଙ୍ଗି ପଡ଼ିଲା। ତାଙ୍କର ସଂସାର ଉଜୁଡ଼ିଗଲା। ସେ ଏହି କଠୋର ସତ୍ୟକୁ ଗ୍ରହଣ କରିପାରିଲେ ନାହିଁ ଯେ ତାଙ୍କ କୋଳର ସନ୍ତାନ ଆଉ ଏ ଦୁନିଆରେ ନାହିଁ। ସେ ପାଗଳୀ ପ୍ରାୟ ହୋଇଗଲେ। ମୃତ ଶିଶୁକୁ କୋଳରେ ଧରି ସେ ଗାଁର ପ୍ରତ୍ୟେକ ଦୁଆରକୁ ଦୌଡ଼ିଲେ। ସେ ସମସ୍ତଙ୍କୁ ଗୋଟିଏ ଗୋଟିଏ ଗୁହାରି କରୁଥିଲେ, "ମୋ ପୁଅକୁ କେହି ଜଣେ ବଞ୍ଚେଇ ଦିଅ। ଦେଖୁନାହ, ସେ ଶୋଇଛି, ସେ ଉଠୁନାହିଁ କାହିଁକି? ମୋତେ କିଛି ଔଷଧ ଦିଅ, ମୋ ପୁଅ ଜୀବିତ ହୋଇଯାଉ।" ଲୋକମାନେ ତାଙ୍କୁ ଦେଖି ଦୁଃଖ ପ୍ରକାଶ କରୁଥିଲେ, କିନ୍ତୁ କିଛି କରିପାରୁନଥିଲେ। କେତେକ ଲୋକ କହିଲେ, "ଗୌତମୀ, ତୁମେ ପାଗଳ ହୋଇଯାଇଛ କି? ମୃତ ବ୍ୟକ୍ତି କେବେ ଜୀବିତ ହୁଏ କି?" କିନ୍ତୁ ଜଣେ ମାର ମନ ଏହି କଠୋର ସତ୍ୟକୁ ମାନିବାକୁ ପ୍ରସ୍ତୁତ ନଥିଲା। କିସା ଗୌତମୀଙ୍କର ଏହି କରୁଣ ଅବସ୍ଥା ଦେଖି ଜଣେ ଦୟାଳୁ ବ୍ୟକ୍ତି ତାଙ୍କୁ କହିଲେ, "ମା, ତୁମର ଏହି ଦୁଃଖକୁ କେବଳ ଜଣେ ହିଁ ଦୂର କରିପାରିବେ। ତୁମେ ସେହି ଜ୍ଞାନୀ ମହାପୁରୁଷ ତଥାଗତ ଗୌତମ ବୁଦ୍ଧଙ୍କ ପାଖକୁ ଯାଅ। ସେ ଏହି ସମୟରେ ଜେତବନ ବିହାରରେ ଅଛନ୍ତି। ସେ ନିଶ୍ଚୟ ତୁମ ପୁଅକୁ ବଞ୍ଚାଇବାର ଉପାୟ ବତାଇବେ।" ଏହା ଶୁଣି ଗୌତମୀଙ୍କ ମନରେ ଆଶାର ଏକ କିରଣ ଦେଖାଗଲା। ସେ ସେହି କ୍ଷଣି ନିଜ ମୃତ ପୁଅକୁ ଧରି ବୁଦ୍ଧଙ୍କ ଆଶ୍ରମ ଆଡ଼କୁ ଦୌଡ଼ିଲେ। ବୁଦ୍ଧ ଶାନ୍ତ ଚିତ୍ତରେ ନିଜ ଶିଷ୍ୟମାନଙ୍କ ସହ ବସିଥିଲେ। କିସା ଗୌତମୀ ବୁଦ୍ଧଙ୍କ ପାଦ ତଳେ ପଡ଼ି କାନ୍ଦି କାନ୍ଦି କହିଲେ, "ହେ ମହାତ୍ମା, ମୁଁ ସର୍ବସ୍ୱ ହରାଇ ସାରିଛି। ଏଇ ମୋର ଏକମାତ୍ର ପୁଅ। ଏହାକୁ ଆପଣ ଜୀବନ ଦାନ ଦିଅନ୍ତୁ। ଯଦି ଆପଣ ଏହାକୁ ବଞ୍ଚାଇ ନ ଦେବେ, ମୁଁ ମଧ୍ୟ ଏଠାରେ ପ୍ରାଣତ୍ୟାଗ କରିବି।" ବୁଦ୍ଧ ଗୌତମୀଙ୍କ ଆଖିର ଲୁହ ଏବଂ ତାଙ୍କ ମନର ଗଭୀର ଆଘାତକୁ ଦେଖିଲେ। ସେ ଜାଣିଥିଲେ ଯେ କେବଳ ଉପଦେଶ ଦେଲେ ଏହି ଶୋକାକୁଳ ମା ବୁଝିବ ନାହିଁ। ତାଙ୍କୁ ସତ୍ୟର ସାମ୍ନା ନିଜେ କରିବାକୁ ପଡ଼ିବ। ବୁଦ୍ଧ ଅତି କୋମଳ ସ୍ୱରରେ କହିଲେ, "ଗୌତମୀ, ମୁଁ ତୁମ ପୁଅକୁ ନିଶ୍ଚୟ ବଞ୍ଚାଇ ଦେବି, କିନ୍ତୁ ସେଥିପାଇଁ ମୋତେ ଗୋଟିଏ ଜିନିଷ ଦରକାର।" ଗୌତମୀ ଖୁସି ହୋଇ କହିଲେ, "ଆଜ୍ଞା କୁହନ୍ତୁ ପ୍ରଭୁ, ଆପଣ ଯାହା ମାଗିବେ ମୁଁ ଆଣିଦେବି।" ବୁଦ୍ଧ କହିଲେ, "ମୋତେ ମୁଠାଏ ସୋରିଷ ମଞ୍ଜି ଆଣିଦିଅ।" ଗୌତମୀ ସଙ୍ଗେ ସଙ୍ଗେ ଦୌଡ଼ିବାକୁ ପ୍ରସ୍ତୁତ ହେଲେ, କିନ୍ତୁ ବୁଦ୍ଧ ତାଙ୍କୁ ଅଟକାଇ ଏକ କଠୋର ସର୍ତ୍ତ ରଖିଲେ। "ମନେ ରଖ ଗୌତମୀ, ସେହି ସୋରିଷ ମଞ୍ଜି କେବଳ ଏମିତି ଏକ ଘରୁ ଆଣିବ, ଯେଉଁ ଘରେ କେବେ ବି କାହାରି ମୃତ୍ୟୁ ହୋଇନଥିବ, ନା କୌଣସି ପୁତ୍ରର, ନା ପିତାର, ନା ପତିର, ନା ଦାସର।" କିସା ଗୌତମୀ ଆଶାରେ ଉଦ୍ବେଳିତ ହୋଇ ପ୍ରଥମ ଘରକୁ ଗଲେ। ସେ କହିଲେ, "ଭାଇ, ମୋତେ ମୁଠାଏ ସୋରିଷ ମଞ୍ଜି ଦିଅ। ଭଗବାନ ବୁଦ୍ଧ ମୋ ପୁଅକୁ ବଞ୍ଚାଇ ଦେବେ।" ଘରର ମାଲିକ କହିଲେ, "ନିଶ୍ଚୟ ଗୌତମୀ, ଏଥିରେ କେଉଁ ବଡ଼ କଥା?" ସେ ସୋରିଷ ଆଣିବାକୁ ଗଲାବେଳେ ଗୌତମୀ ବୁଦ୍ଧଙ୍କ ସର୍ତ୍ତ ମନେ ପକାଇ ପଚାରିଲେ, "ଭାଇ, ଆପଣଙ୍କ ଘରେ କେବେ କାହାର ମୃତ୍ୟୁ ତ ହୋଇନାହିଁ ନା?" ସେହି ବ୍ୟକ୍ତି ଜଣକ ଦୀର୍ଘଶ୍ୱାସ ପକାଇ କହିଲେ, "ଆରେ ଗୌତମୀ, ତୁମେ ଏହା କ'ଣ ପଚାରୁଛ? ଗତ ବର୍ଷ ହିଁ ମୋର ବୃଦ୍ଧ ପିତାଙ୍କର ଦେହାନ୍ତ ହୋଇଛି।" ଗୌତମୀ ନିରାଶ ହୋଇ ସେହି ସୋରିଷ ମଞ୍ଜି ନେଲେ ନାହିଁ ଏବଂ ଦ୍ୱିତୀୟ ଘରକୁ ଗଲେ। ସେଠାରେ ତାଙ୍କୁ ଉତ୍ତର ମିଳିଲା, "କିଛି ମାସ ପୂର୍ବରୁ ମୋର ସାନ ଭଉଣୀ ଚାଲିଗଲା।" ତୃତୀୟ ଘରକୁ ଗଲେ। ସେଠାରେ ଜଣେ ମହିଳା କହିଲେ, "ମୋର ସ୍ୱାମୀ ଆଉ ଏ ଦୁନିଆରେ ନାହାନ୍ତି।" ଏମିତି କରି ଗୌତମୀ ସାରା ନଗରର ପ୍ରତ୍ୟେକ ଘର, ପ୍ରତ୍ୟେକ ଗଳି ବୁଲିଲେ, କିନ୍ତୁ ତାଙ୍କୁ ଏମିତି ଗୋଟିଏ ବି ଘର ମିଳିଲା ନାହିଁ, ଯେଉଁଠି କେହି ପ୍ରିୟଜନ ପ୍ରାଣ ହରାଇ ନାହାନ୍ତି। କେଉଁଠି ମା ଚାଲିଯାଇଛି ତ କେଉଁଠି ପୁଅ, କେଉଁଠି ଭାଇ ତ କେଉଁଠି ଭଉଣୀ। ଲୋକମାନେ କହିଲେ, ଗୌତମୀ, ଏ ଦୁନିଆରେ ଜୀବିତ ଲୋକଙ୍କ ସଂଖ୍ୟା ବହୁତ କମ୍, କିନ୍ତୁ ମୃତ ବ୍ୟକ୍ତିଙ୍କ ସଂଖ୍ୟା ଅସଂଖ୍ୟ। ଆମକୁ ଆମ ନିଜ ଦୁଃଖ ମନେ ପକାଇ ଆଉ ଅଧିକ କଷ୍ଟ ଦିଅ ନାହିଁ। ଧୀରେ ଧୀରେ ସୂର୍ଯ୍ୟ ଅସ୍ତ ହେବାକୁ ଲାଗିଲା। ସନ୍ଧ୍ୟାର ଅନ୍ଧକାର ଚାରିଆଡ଼େ ବ୍ୟାପିଗଲା। କିସା ଗୌତମୀ କ୍ଳାନ୍ତ ହୋଇ ରାସ୍ତା କଡ଼ରେ ବସି ପଡ଼ିଲେ। ସେ ସହରର ଆଲୋକଗୁଡ଼ିକୁ ଦେଖିଲେ, ଯାହା ଜଳୁଥିଲା ଏବଂ କିଛି ସମୟ ପରେ ଲିଭି ଯାଉଥିଲା। ସେହି ମୁହୂର୍ତ୍ତରେ ଗୌତମୀଙ୍କ ଭିତରେ ଏକ ଅଦ୍ଭୁତ ଜ୍ଞାନର ଉଦୟ ହେଲା। ସେ ବୁଝିପାରିଲେ, ମୁଁ କେତେ ସ୍ୱାର୍ଥପର ହୋଇଯାଇଥିଲି। ମୃତ୍ୟୁ ତ ଏକ ସାଧାରଣ ସତ୍ୟ, ଯାହା ସମସ୍ତଙ୍କ ପାଇଁ ନିଶ୍ଚିତ। ଯିଏ ଜନ୍ମ ନେଇଛି, ତାକୁ ଦିନେ ନା ଦିନେ ଯିବାକୁ ହିଁ ପଡ଼ିବ। ଏହି ଦୁଃଖ କେବଳ ମୋର ନୁହେଁ, ସାରା ସଂସାରର। ତାଙ୍କର ମୋହର ପରଦା ହଟିଗଲା। ସେ ନିଜ ପୁଅର ଶରୀରକୁ ନେଇ ଶ୍ମଶାନରେ ସତ୍କାର କଲେ ଏବଂ ଶାନ୍ତ ମନରେ ପୁନର୍ବାର ଭଗବାନ ବୁଦ୍ଧଙ୍କ ପାଖକୁ ଫେରିଆସିଲେ। ବୁଦ୍ଧ ତାଙ୍କୁ ଦେଖି ପଚାରିଲେ, ଗୌତମୀ, ସୋରିଷ ମଞ୍ଜି ଆଣିଲ? ଗୌତମୀ ବୁଦ୍ଧଙ୍କ ପାଦ ଛୁଇଁ କହିଲେ, ନା ପ୍ରଭୁ, ମୋତେ ସୋରିଷ ମଞ୍ଜି ମିଳିଲା ନାହିଁ, କିନ୍ତୁ ଆପଣ ମୋତେ ଯେଉଁ ଜ୍ଞାନ ଦେଲେ, ତାହା ମୋତେ ମୋର ଦୁଃଖରୁ ମୁକ୍ତ କରିଦେଲା। ଏହି କାହାଣୀ କେବଳ କିସା ଗୌତମୀଙ୍କର ନୁହେଁ, ଏହା ଆଜିର ସମୟରେ ଆମ ସମସ୍ତଙ୍କର କାହାଣୀ। ଆମେ ଯେତେବେଳେ କୌଣସି ପରୀକ୍ଷାରେ ଫେଲ୍ ହେଉ, ବ୍ୟବସାୟରେ କ୍ଷତି ସହୁ କିମ୍ବା କୌଣସି ସମ୍ପର୍କରେ ପ୍ରତାରିତ ହେଉ, ଆମେ ଭାବୁ ଯେ ସାରା ଦୁନିଆର ଦୁଃଖ କେବଳ ଆମ ଭାଗ୍ୟରେ ଲେଖା ଅଛି। ଆମେ କାନ୍ଦୁ, ଭାଗ୍ୟକୁ ନିନ୍ଦା କରୁ ଏବଂ ଡିପ୍ରେସନକୁ ଚାଲିଯାଉ। କିନ୍ତୁ ବୁଦ୍ଧଙ୍କ ଏହି ଶିକ୍ଷା ଆମକୁ ପାଞ୍ଚଟି ବଡ଼ ଜୀବନ ସତ୍ୟ ଶିଖାଏ। ଏକ, ପରିବର୍ତ୍ତନ ହିଁ ନିୟମ। ସଂସାରରେ କୌଣସି ଜିନିଷ ସ୍ଥାୟୀ ନୁହେଁ। ସୁଖ ଆସିଲେ ଦୁଃଖ ବି ଆସିବ। ସମୟ ସବୁବେଳେ ସମାନ ରହେ ନାହିଁ। ଦୁଇ, ମୋହ ହିଁ ଦୁଃଖର କାରଣ। ଆମେ ଯେତେବେଳେ କୌଣସି ଜିନିଷ କିମ୍ବା ବ୍ୟକ୍ତି ସହ ଅତ୍ୟଧିକ ଜଡ଼ିତ ହୋଇଯାଉ, ସେତେବେଳେ ତାହାର ବିୟୋଗ ଆମକୁ ସର୍ବାଧିକ କଷ୍ଟ ଦିଏ। ତିନି, ସ୍ୱୀକାର କରିବା ହିଁ ମୁକ୍ତି। ଆପଣଙ୍କ ସହ ଯାହା ଖରାପ ଘଟିସାରିଛି, ତାକୁ ଯେତେ ଶୀଘ୍ର ଗ୍ରହଣ କରିବେ, ଆପଣ ସେତେ ଶୀଘ୍ର ଆଗକୁ ବଢ଼ିପାରିବେ। ଚାରି, ଆପଣ ଏକା ନୁହନ୍ତି। ଆପଣ ଯେଉଁ ଯନ୍ତ୍ରଣା ଦେଇ ଗତି କରୁଛନ୍ତି, ଏହି ଦୁନିଆରେ ଲକ୍ଷ ଲକ୍ଷ ଲୋକ ତାଠାରୁ ଅଧିକ କଷ୍ଟ ସହୁଛନ୍ତି। ନିଜକୁ ଅସହାୟ ଭାବିବା ବନ୍ଦ କରନ୍ତୁ। ପାଞ୍ଚ, ସମୟ ଅମୂଲ୍ୟ। ଜୀବନ ବହୁତ ଛୋଟ। ଅତୀତର ଦୁଃଖରେ ବୁଡ଼ି ରହି ନିଜର ବର୍ତ୍ତମାନକୁ ନଷ୍ଟ କରନ୍ତୁ ନାହିଁ। ଭଗବାନ ବୁଦ୍ଧ କୁହନ୍ତି, ନିଜର ଦୀପ ନିଜେ ହୁଅ। ଅପ୍ପ ଦୀପୋ ଭବ। ଆପଣଙ୍କୁ ଉଦ୍ଧାର କରିବାକୁ କୌଣସି ବାହ୍ୟ ଶକ୍ତି ଆସିବ ନାହିଁ। ଆପଣଙ୍କୁ ନିଜ ଗୋଡ଼ରେ ନିଜେ ଛିଡ଼ା ହେବାକୁ ପଡ଼ିବ। ଯଦି ଆଜି ଆପଣ କଷ୍ଟ ପାଉଛନ୍ତି, ତେବେ ମନେ ରଖନ୍ତୁ ଯେ ଏହି କଷ୍ଟ ହିଁ ଆପଣଙ୍କୁ ଶକ୍ତିଶାଳୀ ବନାଇବ। କୋଇଲା ଯେତେବେଳେ ପ୍ରଚଣ୍ଡ ଉତ୍ତାପ ଏବଂ ଚାପ ସହେ, ସେତେବେଳେ ହିଁ ସେ ହୀରାରେ ପରିଣତ ହୁଏ। ତେଣୁ ଆଜିଠାରୁ ହିଁ ଅଭିଯୋଗ କରିବା ବନ୍ଦ କରନ୍ତୁ। ପରିସ୍ଥିତି ଯେତେ କଠିନ ହେଲେ ବି ନିଜ ଭିତରର ସାହସକୁ ହରାନ୍ତୁ ନାହିଁ। ଜୀବନରେ ଯାହା ଚାଲିଗଲା, ତାକୁ ଭୁଲିଯାଆନ୍ତୁ। ଯାହା ପାଖରେ ଅଛି, ତାକୁ ନେଇ ଆଗକୁ ବଢ଼ନ୍ତୁ। କାରଣ ବାସ୍ତବ ଜୀବନ ହିଁ ସେହିମାନଙ୍କୁ ସଲାମ କରେ, ଯେଉଁମାନେ 100 ଥର ପଡ଼ିବା ପରେ ବି ପ୍ରତିଥର ଛିଡ଼ା ହେବାର ସାହସ ରଖନ୍ତି।